ଘରୁ ଆସିଛି ଖାଇବା ଯୋଉ ଆମ ବଡମା ଘରୁ ବେସନ ଆଳୁ ତରକାରୀ କ୍ଷୀରି ଭାତ କୁତେତଳେ ଫୋନ ମାରି ଦେଇଛି ଇଏ ଡିମାଣ୍ଡ କରି ପକାରା ଟିକେ କ୍ଷୀରି ଆଣିବ ଆଉ ଟିକେ ଆମେ ଏଇଟା ପାଖାପାଖି ବାତ୍ୟା ପୂର୍ବରୁ ଆମେ ଆସିକି ଯୋଉ ଯୋଉ ବାବୁ ଯିଏ ଡାଟାରେ ଅଛି ସିଏ ଯେତେବେଳେ ବାହାଘର ହେଇଥିଲା ଆମେ ଆସିଥିଲୁ କାଲି ତ ଆମେ ସେଠି ଯାଇ ଯେମିତି ଦଶକର୍ମ କାମ ସାରିକି ପଳେଇ ଆସିଲୁ ଖିଆ ପିଆ ବି ତ ଆପଣ ଦେଖିଲେ ବହୁତ ଉତ୍ସାହ କଲେ ବହୁତ ଭଲ ପାଇବା ଦେଲେ ସବୁଥିରେ ଆମକୁ ସବୁଥିରେ ଭଲ ପାଇବା ଦେଉଛନ୍ତି ସୋ ଫ୍ରେଣ୍ଡ ଆଜି ତ ହେଲା 11 ସବୁକିଛି ତ ଆପଣମାନଙ୍କୁ ଜଣାଇବାକୁ ପଡ଼ିବ ଆଜି ହେଲା 11 ସୋ 11 ଆଜି କାମଧନ୍ଦା ସାରିକି ମହାପୁଅଙ୍କୁ ନେଇଯିବି କିନ୍ତୁ କବିତାର ଟିକେ ଦେହ ଟିକେ ଡୋଳମାଳ ହେଇଯାଇଛି ମାନେ ସେଠି ଯେଉଁ ନାଚ ଗାଁରେ କଣ୍ଠମଟ ବସିଯାଇଛି ମୁଣ୍ଡ ମୁଣ୍ଡ ବିନ୍ଧା ଟିକେ ଜର ଜର ହେଉଛି ତାକୁ ରାତିରେ ବି କହିଲି ସେ ମୋତେ ମନା କଲା ସୋ ସମୟ ତ ଏଇଟା ସକାଳ 6 ସମୟ ଏଇଟା ସକାଳ 6 ପାଖାପାଖି ଚାଲିଛି ଓକେ ଆଉ ଗୁପୁ ଶୋଇଛି ଆଉ କବିତା ମ୍ୟାଡ଼ାମ୍ ବି ଏଠି ଶୋଇଛନ୍ତି ମା' ପୁଅ ଏଠି ଶୋଇଛନ୍ତି ଗୋପା ଉଠିଯାଇଛି ଯାଇକି ବାହାରେ ଦେଖେ କ'ଣ କେମିତି ସିନ୍ ରହିଛି କାହିଁକିନା ପାଣିର ବହୁତ ରହୁଛି ଅଭାବ ଟିକେ ପାଣି ଆଜିକାଲି ଯେଉଁ ଖରାଦିନିଆ ରହିଯାଉଛି ପାଣି ଆସିବାଟା ବହୁତ କିଛି କମିଯାଉଛି ଆଗେ 9-10 ଯାଏଁ ପାଣି ଚାଲୁଥିଲା ସକାଳ 6 ଆସିଲେ ଅଇକା 6 ରହୁଛି 7-10 ବେଳକୁ ପାଣି ଚାଲିଯାଉଛି ସୋ ପାଣି ଆସିଲା ନାହିଁ ମୁଁ ଦେଖେ ସେ ମା' ପୁଅ ବି ଯଦି ଯିବେ ସେ ଉଠନ୍ତୁ ଦେଖେ ଆଗକୁ କ'ଣ ହେଉଛି ସୋ ଫ୍ରେଣ୍ଡ ଇଏ ବର୍ତ୍ତମାନ ରହିଲା ସକାଳ ସମୟ ଆଉ ଆପଣଙ୍କୁ ଦେଖିଦେଉଛି ଆମ ଘରେ ପିଜୁଳି ଗଛ ପିଜୁଳି ତ ଖାଇବାକୁ କେହି ଭଲ ପାଆନ୍ତି ନାହିଁ ପ୍ରବଳ ପିଜୁଳି ସବୁ ପଡ଼ୁଛି ଦେଖ ଏ ଗଛରେ ପ୍ରବଳ ପିଜୁଳି ସବୁ ହେଇଛି ମାଙ୍କଡ଼ ଆସି ଯଦି ଖାଇବେ ନହେଲେ ଘର ଲୋକ ପିଇଥାନ୍ତି ନାହିଁ ଆଉ ବହେ ପାଚିଛି ଏ ବର୍ତ୍ତମାନ ସିନ୍ ଏହା ରହିଛି ଆଉ ପୂଜାପତ୍ର ବି ହେଉନାହିଁ ମନ୍ଦାର ଫୁଲ ସବୁ ବି ଜବର ହେଇକି ରହୁଛି ଚାରିଆଡ଼େ ପିଜୁଳି ଏ ଗଛରେ ପିଜୁଳି ଏ ଗଛ ମିଠା ପ୍ରବଳ ମିଠା ଚାରିଆଡ଼େ ପିଜୁଳି ସବୁ ପଡ଼ିକି ରହୁଛି ସବୁ ବାରିର ସିନ୍ ବର୍ତ୍ତମାନ ଏହା ହେଇଛି ଆଉ ଏଠି ମୁନାର ମୁନିର ଏଠି ଅଛନ୍ତି କ'ଣ କ'ଣ ହେଉଛନ୍ତି ଭିତରେ ଖାଲି ବାହାରିବାକୁ ବାହୁଡ଼ାଉଛନ୍ତି ଖାଲି ବାହାରିବାକୁ ବାହାରିବାକୁ ତା ସ୍ୱାମୀ ବାହାରିଗଲାଣି ସ୍ତ୍ରୀ ଭିତରେ ରହିଗଲା ଦେଖ ଫ୍ରେଣ୍ଡ ପାଣି ଆସିଗଲାଣି କବିତା ଶୋଇଛି କାମ ଦୁନିଆ କୁଆଡ଼େ ଯିବାର ଅଛି କବିତା ଯାଇ କବିତା ଶୋଇଛି ତା ଉଠେଇ ଦିଏ ହଇ ହଇ ପାଣି ଆସିଲାଣି ଆସୁନୁ ଯାଉ ଫୁଣି ପଳେଇଲେ ସିଆଡ଼େ ଏ ବାବା ପାଣି ଆସିଲାଣି ଲୋ ଏ ବିଚୁ ଇଆଡ଼େ କାମ ସାରି ଘର କାମ ସାରି ଘୋଡ଼ା ବଡ଼ ସବୁ ଉଠେଇଲୁ ଆରେ ଆ ଫ୍ୟାନ୍ ଫ୍ୟାନ୍ ବନ୍ଦ କରିଦେବି ଜାଣିଛୁ ତୁ ଆସୁନୁ ପାଣି ପୁରା ପୁରା ଶୁଖିଲା ସିଆଡ଼େ ଯାଉଛି ଭାରି ବାରିଆଡ଼େ ଗଛରୁ ଦେଇ ଦେଇଥାଉ କାଇ ତୁ ଆସୁନୁ କେତେ ରୁହ ଘଣ୍ଟାଏ ଘଣ୍ଟେ ପଡ଼ିଯାଏ ଡାକ ନାଗ ଅବିକା କହିଲି କେତେ ରୁହ କ'ଣ ରୁହ ପାଣି ଆଇଲାଣି ସତ କହୁଛୁ ଆଉ ସେତେବେଳେ ବାବୁଳା ହେବୁନୁ ସୋ ବାବୁଳା ହେବୁନୁ ନହେଲେ କୁଆଁରେ ଯେତେବେଳେ ପାଣି ମିଳିବ ମୋ ହାତ ଏଇଟା ବିନ୍ଧା ହେଲା ହେଲେ ଏଇଟା ବିନ୍ଧା ହେଲା ଆଉ ସେମିତି ହେବୁନୁ ନା ରେ ପୁଅ ଠିକ୍ ନା ନେଲେ ପାଖ କହୁ ସୋ ତାହେଲେ ଉଠୁନା ସୋ ଆରେ ଆ ସିଆଡ଼ି ବି ପୁରା ଯିବାର ଅଛି ତୁ ଉଠୁନୁ ଏତେ କ'ଣ ମାମା ପୁଅ ସବୁ ଶୋଉଛ ମୁଁ କିଛି ବୁଝିପାରୁନି ତୁ ନାଇଁ ତ ମାମା ଭଳିଆ ଶୋଇଛୁ ଉଠୁନୁ ଟିକେ ଘସି ଦିଏ ମୋ ପୁଅକୁ ବାପା ଏ ବିଟୁ ଉଠୁ ରେ ଆଉ କ'ଣ କରିବା ଉଠି ଯାଉ ନା ଯିବା ପରେ ଆଜି ସିଆଡ଼େ ଦେଉଳି ଆଡ଼େ ତୁ ଯିବ କାଲି ମୁଁ ତୋ ନଈରେ ଗାଧୋଉଥିଲି ତୁ ବାପା ଗାଧେଇବ ଠିକ୍ ଅଛି ସେ ଥାଉ ପଡ଼ିକି ଥାଉ ସେ କ'ଣ ହେଲା ଚପଲ ଏମିତି ଆଉ ହବ ବି ନାହିଁ ଫିତା ବାଲା ନୁହଁ ଯେ ନୂଆ ଫିତା ପକେଇ ଚଳିବ ବୋଲି ତା ଦେହରେ ବି ଦାନ୍ତ ମାରିଛନ୍ତି ଦେଖ କ'ଣ କରିବ ଆଜ୍ଞା ମୁଁ ସିଆଡ଼େ ଯିବାକୁ ବାହାରିଥିଲି ଆଜି ଏଇ ଚପଲଟା ପିନ୍ଧିକି ଯାଇଥାନ୍ତି ତୁ ବାହାରୁ ଯୋଉ କାମଟା ଶୀଘ୍ର ସାର ଆମେ ଯିବା ଟିକେ ସିଆଡ଼େ ଦେହଟା ଭଲ ଲାଗୁନି ଆମର ସିଆଡ଼େ କହିଦେଇ ଯାଇଥିଲି ଖାଇବାକୁ ନେଇକି ଆସିବି ଏତେ ବାଟ ନେଇକି ଆସିବି ବୁ କ'ଣ କରିବା ପୁଅ ତୁ କ'ଣ କରୁଥିଲୁ କେମିତି ସେ ଚପଲଟାକୁ ଛିଡ଼ିକି କାଟିଦେଲା ପୁଅ ନୂଆ ଚପଲଟା ଦେଖିଲୁ କ'ଣ ହେଲା
ଆମ ଗଛରେ କେତେ ଫୁଲ ହେଇଯାଉ ପୂଜା ହଉ ତୁ ପାଇଁ ଖାଇବା ନେଇ ଆସିବୁ ହଁ ତୁ ଏଇଠି ବସି ଖାଇବୁ ଏଇଠି ବସି ଖାଇବ ଏଇଠି ବସି ଖାଇବ ତାର ଆଉ ପୁଅ ଫାଇଁ ଗୁଡ଼ା ତ ଏଇଠି ବଇଛି ଆଉ କୁଆଡ଼େ ଗଲେ ସେ ଦୁଇ ଜଣ ଆଜି ତାଙ୍କୁ ବାଡ଼ି ଗେଟୁ ବାହାର ନ କରିବେ ନା ଖାଇବା ପିଇବା ଦେଲାଠୁ ବହୁତ ଦିମାଗ ହେଇଯାଉଛି ତାଙ୍କର ଆମ ଧନ୍ଦା ଗାଧା ପାଦା ସବୁ ସରିଗଲା ତ ବସିଛି ଆସି ଟିକେ ଚାଡ଼ିସ୍ ତେଡ଼ ଖାଇକିନା ତ ବର୍ଷା ପାଗ ଆଜି ପ୍ରବଳ କରିଛି ହେଲେ ଗୁଳୁଗୁଳି ଏଇଟା ଅଧିକ ଲାଗୁଛି ତ ଖରା ଏତେ ନାହିଁ ଟିକେ ଟିକେ ଅଛି ଖରା ତ ବର୍ଷା ପାଗ କରିଛି ଭଲ ପବନଟା ବି ଦେଉଛି ଭଲ ମସ୍ତ ପବନଟା ଦେଉଛି ଭଲ ଲାଗୁଛି ବାରିଆଡ଼େ ଟିକେ ଆସି ବସିଯାଇଛି ତ ଏଇନା କ'ଣ କାମ ଆଜି ଯିବାର ଅଛି ଗାଁକୁ ଦେଖିବା ଯଦି ହେବ ମୁଁ ଯିବି ନହେଲେ ନାହିଁ ସେ ତାଙ୍କର ଯିବେ ଆଜି 11 ଆମ ଗାଁରେ ତ ସେ ଯିବେ ବୋଲି କହିଥିଲେ 3:00 ବେଳକୁ ଦେଖିବା ସେ ଯାଉଛନ୍ତି କି ମୁଁ ଯାଉଛି ମୁଁ ଯଦି ଯିବି ନହେଲେ ସେ ତାଙ୍କର ଯିବେ ଭାଇଘରେ ତାଙ୍କ ସବୁ ଯିବେ ତ ଦେଖିବା ମୋର ଏମିତିରେ ଇଚ୍ଛା ହେଉନି ଭଲ ଲାଗୁନି ତଣ୍ଟି ଫଣ୍ଟି ଦରଜ ହେଇଛି ମୁଣ୍ଡ ଫୁଣ୍ଡ ବହୁତ ଫେରୁଛି କାହିଁକି ବାହାଘର ରାତି ଅନିନ୍ଦ୍ରା ତାପରେ ଥଣ୍ଡା ପାଣି ଘର ପିଇ ଦେଇକିନା ସେଥିପାଇଁ କିନା ଚାଲନ୍ତୁ କୁନୁର ହୋସ୍ ନାହିଁ କୁନୁ ଏଇଠି ଶୋଇଛି ତ ସିଏ ବି ସେଠି ଶୋଇଛନ୍ତି ପୁରା ନିଦରେ କାହିଁକି ରାତି ଅନିନ୍ଦ୍ରା ହେଉଛନ୍ତି ଏଡ଼ିଟିଂ ଫେଡ଼ିଟିଂ କଲାରୁ ତ ବର୍ଷା ମସ୍ତ ପାଗ କରୁଛି ଖରା ଟୋଟାଲ୍ ନାହିଁ ଟିକେ ଟିକେ ଖରା ଅଛି ଆଜି ରୋଷେଇ କ'ଣ କରିବା ରୋଷେଇ ଖାଲି ଭାତ କରିଦେବା ଭାତ ଆଉ ବହୁତ ଦିନ ହେଲାଣି ପାଣି ପୁରେଇ ଖାଲି ଭାତ ଖାଉଛୁ ତ ଆଜି ସୋୟାବଡ଼ି ତରକାରୀ କରିଦେବି ଭେଣ୍ଡି ଆଳୁ ଭାତରେ ସେଇଆକୁ ଖିଆ ହେବ ତ ପୁଅ ଯାଇଛି ସେ ଘରଟେ ଖେଳୁଛି ତ ଖରା ନାହିଁ ବୋଲି ସେ ଯାଇଛି ସେପଟ ଘରକୁ ଖେଳିବାକୁ ଯାଇଛି ତ ଏଇଠି ଶୋଇଛନ୍ତି ମୋର ବସିଛି କାମ ତ ବହୁତ ପଡ଼ିଛି ଏଇନା ପୁଣି ଆଜି ଶନିବାର କିଏ କ'ଣ କିଣିଲେଣି ମୋତେ କମେଣ୍ଟ କରିପାରିବ କାହିଁକିନା ମୁଁ କିଛି ବି ଗୋଟେ କିଣିନି ତ ଘରୁ କିଛି ପଇସା ଦେଇନାହାନ୍ତି ପଇସା ଦେବ ବୋଲି ମାଗୁଥିଲା ପଇସା ଦେଲେ ମୁଁ ଯାଇ କ'ଣ କିଣାକିଣି କରିବି ତ ସାବିତ୍ରୀରେ ବହୁତ ସାରା ସପିଙ୍ଗ କ'ଣ କରେ ଏମିତି କିଛି ସପିଙ୍ଗ ନାହିଁ ଖାଲି ଭୋଗ ଭୋଗ ଟିକେ କ'ଣ କିଣାକିଣି ହେବ ଚୁଡ଼ି ସବୁ ଚୁଡ଼ି ଶାଢ଼ୀ ବାଡ଼ି ଏସବୁ କିଣାକିଣି ହେବ ମେକଅପ୍ ଜିନିଷ କିଛି ନାହିଁ ଏମିତି ଯିଏ ନୂଆ ବାହା ହେଇଥିବ ସେମାନେ ସବୁ ମେକଅପ୍ ଜିନିଷ ନଗେଇ ତାଙ୍କ ସବୁ ଭାର ଆସିବ ତ ଆମର ସେମିତି କିଛି ନାହିଁ ଯାହା ଯେତିକିଟା ହେବ ମୁଁ ସେତିକିଟା କିଣିବି ଆପଣମାନଙ୍କୁ ପୁରା ଦେଖେଇବି କ'ଣ କ'ଣ କିଣୁଛି କ'ଣ କ'ଣ ନାହିଁ ଚାଲନ୍ତୁ ଚାଲନ୍ତୁ ଭଜା ବସେଇଛି ଭେଣ୍ଡି ଆଳୁ ଭଜା ବସେଇଛି ଏଇଠି ଶୋଇଛନ୍ତି କୁନୁ ଏଠି ଶୋଇଛି ତ ମୋ ଆଖି ଖାଲି ଲାଗିଯାଉଛି କାହିଁକି ରାତି ଅନିଦ୍ରା ଯିଏ ହେଇଥିବ ମାନେ ସେଇଟା ଆମ ଘରକୁ ଯେଉଁ 5 ଜଣ ଝିଅ ପିତା ହେଲା 4:00 ଯେ ଘରକୁ ଆମର ଆସିଲି 5:00 ବେଳକୁ ଆମ ଘରେ ସେଠି ତ 5:00 ବେଳେ ଶୋଇଲି 8:00 ବେଳେ ଉଠିଲି ତ ପୁଣି ଆଉ ଦିନ ଯାକ ଶୋଇଲେଣି କାହିଁକି ପୁଅ ମୋତେ ଶୋଇ ଦେଉନା ସେଠି ମାମା କ'ଣ ଖାଇବି ହେଲା ସେଇଠୁ ପୁଣି ଖରାବେଳେ ଟିକେନାକୁ ଶୋଇଥିଲି ପୁଣି ଉଠିଲି ମୋ ପୁଅ ଖାଇନଥିଲା ତ ଆସିଲି ରାତିରେ ଆସି ଶୋଇଛି ଏଠି ସକାଳକୁ ଆଉ ନିଦ ଭାଙ୍ଗୁନି ଖାଲି ସକାଳକୁ ନାଇଁ ସୋ ଫ୍ରେଣ୍ଡ ନମସ୍କାର ସୋ ଫ୍ରେଣ୍ଡ ବର୍ତ୍ତମାନ ପୁଣି ମୁଁ ବାହାରିଣି 42 ମୌଦା ଆଜି ସେଠି 11 ଅଛି ତ ଆଜି ଆଜି ମଝିଆ ଭାଇର ମୋର ଯାଉଛୁ ଆଉ କାଲି ମାଆର ବଡ଼ ଭାଇର ଯିବେ ତ ଲେଟ୍ ତ ବହୁତ ହେଇଗଲାଣି ବର୍ତ୍ତମାନ ବାହାରିବାକୁ ପଡ଼ିବ କାହିଁକିନା ସେଠି ପୁଣି ପହଞ୍ଚିକି ଆପଣଙ୍କ ସହ କଥା ହେଉଛି ଆଜ୍ଞା ନିହାତି ଘଣ୍ଟାକର ବାଟ ଆମକୁ ଯିବାକୁ ପଡ଼ିବ ଲେଟ୍ ପ୍ରବଳ ହେଇଗଲାଣି ତ ମୁଁ ସେଠି ଯାଇ ପହଞ୍ଚେ ତାପରେ ଆପଣଙ୍କ ସହ କଥାବାର୍ତ୍ତା ହେଉଛି ଓକେ କ'ଣ କ'ଣ ଆଜି ସେଠି ଆୟୋଜନା କ'ଣ କେମିତି ତାଙ୍କର ପୁଣି ଆସିବେ କେମିତି କ'ଣ ସେଠି ଲୋକ ଆସିବେ ତ ସେଠି ମୁଁ ଆପଣଙ୍କୁ ଯାଇକି ଦେଖାଉଛି ତ 42 ମୌଦାରୁ ବି ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଆଉ ଜଣେ ପଚାରିବି ଥିଲା କେଉଁ ସ୍କୁଲ ବୋଲି ମୁଁ ବି ଜାଣିନି ସେଇଟା କେଉଁ ସ୍କୁଲ କିନ୍ତୁ ସେ ସ୍କୁଲ ଇଏରେ ଷ୍ଟାଡ଼ିୟମ୍ ବୋଲି ଲେଖା ହେଇଛି ସେଇ ସ୍କୁଲ ପାଖାପାଖି ମୁଁ ଯାଉଛି ସୋ ବର୍ତ୍ତମାନ ମୁଁ ବାହାରି ଯାଉଛି ସେଠି ଯାଇ ଆପଣଙ୍କୁ ତାପରେ କଥାବାର୍ତ୍ତା ଓକେ କ'ଣ କେମିତି ସେଠି ଆରେଞ୍ଜମେଣ୍ଟ ହେଉଛି ଆଉ ତ ଚାଲ ଚିଠିକା ଆଗେ ଯିବା ସୋ ଫ୍ରେଣ୍ଡ ଆମେ ଆମ ଭାଇଙ୍କ ଘରକୁ ଆସିଗଲୁଣୁ ସେଇ ତୁମ 42 ମୌଦାକୁ ଆଉ ବର୍ତ୍ତମାନ ରୋଷେଇ ପତ୍ର ଚାଲିଛି ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି ଆଉ କ'ଣ କ'ଣ ଆଗକୁ ଯୋଜନା ହେବ ସେ ଯୋଜନା ଆପଣଙ୍କୁ ନିହାତି ମୁଁ ଦେଖେଇବି ଆଉ କବିତା ତ ରହିଗଲା ଘରେ ଆସିବାକୁ ଟିକେ ଅସୁବିଧା ହେଲା ବୋଲି କବିତା ରହିଗଲା ଘରେ ସେଠି କାମଧନ୍ଦା ଆଜି ସରୁ ସରୁ ନିହାତି 8:30 ପାଖାପାଖି 8:30 ପାଖାପାଖି ଯିବ ନା ନାହିଁ ଏଇ ହେଲା ମୋ ଭାଇ ଅଜୁ ଭାଇ ଆକୁ ଯଦି ତୁମ 42 ମୌଦା ଲୋକ ଯଦି ଚିହ୍ନିଥିବ ତାହେଲେ ମୋତେ କମେଣ୍ଟ କରି କହିବ ଆଉ ତୁ ସ୍କୁଲ କଥା କହୁଥିଲି ଏଇ ସ୍କୁଲ କଥା କହୁଥିଲି ତମେ ଜାଣିବ ନା ମୋତେ ପଚାରିଲେ କ'ଣ ଏ ସ୍କୁଲ ନାଁଟା କ'ଣ ଶୁଭିଲା ବାଲୁଙ୍କେଶ୍ୱର ସେଇ ସ୍ୱର ବଡ ପଡ଼ିଆ ଅଛି ଆଉ ଏଇ ଗୋଟାକ ନା ମୁଁ ଜାଣିନଥିଲି ବୋଲି ତମକୁ ରିପ୍ଲାଏ ଦେଇପାରି ନାହିଁ ଏଇ ହେଉଛି ଏଇ ଜାଗାକୁ ମୁଁ ଆଉଛି ଓକେ ସୋ ଫ୍ରେଣ୍ଡ ବର୍ତ୍ତମାନ ଖିଆ ପିଆ ଚାଲିଛି ସୋ ଫ୍ରେଣ୍ଡ ମୋତେ ତ ଭୋକ ବହୁତ ଜୋର ଲାଗିଲାଣି ତେଣୁକରି ଲୋକ ଯାହା ଖାଉଛନ୍ତି ମୁଁ ଭାବୁଛି ମୁଁ ବି ଟିକେ ଖାଇଦେବି ଭୋକ ପ୍ରବଳ ଜୋର ଲାଗିଲାଣି ଆଉ ଏଠି ତ ଲୋକ ଖାଉଛନ୍ତି ଅଳ୍ପ ଟିକେ ବଢ଼ାବଢ଼ି ମୁଁ କରିଦେଇଛି ବାକି ଲୋକ ଯାହା ଖାଇବେ ଖାଇବେ ସେ ମୁଁ ଦେଖୁଛି ଲୋକ ପ୍ରବଳ ଖାଉଛନ୍ତି ବର୍ତ୍ତମାନ ଲୋକଙ୍କ ଭିଡ଼ ବର୍ତ୍ତମାନ ପ୍ରବଳ ଅଛି ତା ଭିତରେ ମୁଁ ବି ଭାବୁଛି ଖାଇଦେବି କାହିଁକିନା ମୋତେ ବହୁତ ଦୂରକୁ ଯିବାର ଅଛି ଘରୁ ଆଉ ଆଇଟମ୍ କ'ଣ କ'ଣ ହେଇଛି ସେ ବାଢ଼ିଲା ସମୟରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କାଲି ହେଉଛି 12 ବାରରେ ମୁଁ ଆସିବି କି ନ ଆସିବି କିଛି ଠିକ୍ ନାହିଁ ଆଉ ଆମ ମାଆ ଯିଏ ବୋଉ ଆମେ ତ ମାଆ ଡାକୁଛୁ ବୋଉ ତାର ଆଉ ଭାଇର ଯଦି ଆସିବେ ଆସିବେ କିନ୍ତୁ ବର୍ତ୍ତମାନ ଆଜି ଆମେ ମଝିଆ ଭାଇର ମୋର ପଳେଇ ଆସିଛୁ ଆଜି ଆଙ୍କ କାମ ସାରିକି ପଳେଇବୁ ସେ କାଲି ଆସିବେ ଆମେ ଆଉ ଆସିପାରିବୁ ବହୁତ ଦୂର ବି ହେଇଯାଉଛି ଆସିବାକୁ କିନ୍ତୁ ଆମେ
ଦଶ ଏଗାରରେ ଆଉ ନଅ ଦିନ, ପ୍ରଥମ ହେଲା ନଅ ଦିନ, ଦଶ ଏଗାର ଦୁଇ ତିନି ଦିନ ଆମେ ଆସିଲୁଣୁ ବୁଝିଲୁ। ତାପରେ ଲାଷ୍ଟକୁ ମା ଆସିବି, ମା ଆସିଲା ପରେ ତାଙ୍କର ଯାହା ବ୍ୟବହାରିଆ ଦେବା କଥା ସେ ଦେଇଦେବେ। କିନ୍ତୁ ଆଜି ଆମେ ପଳେଇ ଆଇଛୁ, ସୋ କ'ଣ କ'ଣ ଆଇଟମ୍ ବି ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେ ମୋ ପାଖରେ ବାଢ଼ନ୍ତୁ, ବାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛୁ। ଓକେ ସୁପ୍ରେଣ୍ଟ ଦେଖନ୍ତୁ, ବର୍ତ୍ତମାନ ଅରୁଆ ଭାତ, କାନିକା, ଡାଲି, ଖଟା, ଇଏ ରହିଛି ଗୋଟେ ପୋଟଳ କୁର୍ମା, ଇଏ ରହିଲା ବେସନ ତରକାରୀ, କ୍ଷୀରି ବର୍ତ୍ତମାନ କ୍ଷୀରି ଆସିଲେ ବି ଆପଣଙ୍କୁ ଦେଖେଇବି। ଆଉ ଇଏ ପାମ୍ପଡ଼, ଇଏ ପାମ୍ପଡ଼ ତ ଆପଣ ଦେଖିଥିବେ ବାଗର ଫାଗର ସବୁଆଡ଼େ ୟୁଜ୍ ହୁଏ। ଓକେ ସୋ ମୋତେ ଭୋକ ବର୍ତ୍ତମାନ ଜୋରେ, ସେକେଣ୍ଡ ପାଳିରେ ମୁଁ ବି ବସିଗଲି, ଏପଟେ ସବୁ ଭାଇମାନେ ଖାଉଛନ୍ତି, ଆଉ ସେକେଣ୍ଡ ପାଳିରେ ମୁଁ ବର୍ତ୍ତମାନ ବସିଗଲି। ତାପରେ ଦେଖିବା ସୁବିଧା ଯଦି ହେବା କବିତା ପାଇଁ କଣ୍ଟେ ନେଇକି ଯିବା, ନହେଲେ ସେମ୍ ଯିବାକୁ ପଡ଼ିବ। ଓକେ ସୋ ଆଜିକା ତ ଏଗାର, କାଲି ବାର, କାଲି ବାରରେ ମୁଁ ଆସିପାରିବି ନ ଆସିପାରିବି କିଛି ଗ୍ୟାରେଣ୍ଟି ନାହିଁ। ଫ୍ରେଣ୍ଡ ଭୋକ ଜୋର ହେବା କାରଣରୁ ମୁଁ ଖାଇଦେଲି, ମୁଁ ଆଉ ଶୋଇପାରିଲି ନାହିଁ, କାହିଁକିନା ଯାହା ଖିଆ ହେଇଥିଲା ସାଢ଼େ ଗୋଟାଏ ପାଖାପାଖି ଖିଆ ହେଇଥିଲା, ମୁଁ ଆଉ ଖାଇନଥିଲି। ସୋ ଏଠି ପହଞ୍ଚିଲା ବେଳକୁ ପାଖାପାଖି ପାଞ୍ଚ ସାଢ଼େ ପାଞ୍ଚ ହେଇଗଲା, କିନ୍ତୁ ତାଙ୍କ ରୋଷେଇ ସରିଯାଇଥିଲା। ସୋ ଆମେ ଆସି ପହଞ୍ଚିଲୁ, ଗୋଟା କ୍ଷେପ ବାଣ୍ଟିଦେଲୁ, ଲୋକ ପୁରା ଫାଙ୍କା ହେଇଗଲା। ଯଦି ଫାଙ୍କା ହେଇଗଲା ମୋତେ ଭୋକ ଜୋରେ, କାହିଁକିନା ଯାହା ବି ହେଲେ ସନ୍ଧ୍ୟାବେଳେ ଆମେ ଘରେ ଟିକେ ଦେଖିଦେବେ, ମୁଢ଼ି ହଉ ନହେଲେ ଆମର ପ୍ୟାକେଟ୍ ଚୁଡ଼ା ହଉ, ଆମେ ଟିକେ ବସି ଖାଉ। ସେଇଥିପାଇଁ କିନ୍ତୁ ଭୋକ ଜୋର, ମୁଁ ଯାହା ହେଲେ ଖାଇଦେଲି, କ୍ଷୀରି ପିଇ ନାହିଁ, କ୍ଷୀରିଟା ଲାଷ୍ଟରେ ପିଇବି, ଏକାଥରେ ଘରକୁ ଯିବି। ଆଉ ଦେଖିବା କବିତା ତ ଆସିନାହିଁ, ଯେହେତୁ କବିତା ଆସିନାହିଁ ତା ପାଇଁ ମୁଁ ଭାବୁଛି ଟିକେ ଜରିରେ ବେସନ ତରକାରୀ କ୍ଷୀରି ନେଇଗଲେ ବି ସେ ଘରେ ତା'ର ରାଇସ୍ କିଛି ତିଆରି କରିକି ସେ ଖାଇଦେବ, ରୁଟି ଫୁଟି କରିଦେବ, ତା'ହେଲେ ଲଗେଇ ଖାଇଦେବ, କିନ୍ତୁ କ୍ଷୀରି ବେସନ ତରକାରୀଟା ନେବାଟା ପ୍ରସିଦ୍ଧ। ସୋ ଫ୍ରେଣ୍ଡ ଦେଖ, ଆମେ ଛୋଟବେଳେ ଯେତେବେଳେ ଥିଲୁ ଇଏ ସମସ୍ତେ ଆମକୁ ଚିହ୍ନିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଚିହ୍ନିପାରୁନୁ, ସମସ୍ତେ ଚିହ୍ନିଛନ୍ତି ଆମକୁ ନା ନାହିଁ। ଆମେ ଏଇଟା ପାଖାପାଖି ବାତ୍ୟା ପୂର୍ବରୁ ଆମେ ଆସିକି ଯେଉଁ ବାବୁ ଯିଏ ଟାଟାରେ ଅଛି ସିଏ ଯେତେବେଳେ ବାହାଘର ହେଇଥିଲା ଆମେ ଆସିଥିଲୁ ନା ନାହିଁ। ଇମାନେ ଆମକୁ ଚିହ୍ନିଛନ୍ତି କିନ୍ତୁ ଆମେ ଚିହ୍ନିପାରୁନୁ ଆମକୁ, ମାନେ ଯୁଗ କେଉଁ ଜାଗା ପଳେଇଲେ ଆମକୁ ଇଏ ଚିହ୍ନି ନେଉଛନ୍ତି, ଆମେ ଚିହ୍ନିପାରୁନୁ। ସବୁ ବର୍ତ୍ତମାନ କିଏ ଚାଲିଛି, ହଁ ହଁ ଦେଜ ସବୁ ଦେଜ। ବର୍ତ୍ତମାନ ତ ଆମର ଖିଆପିଆ ଏଠି ସରିଲା, ବର୍ତ୍ତମାନ ମୁଁ ଘରକୁ ବାହାରୁଛି, ସେଠି କବିତା ପାଇଁ ବି କିଛି ଆଇଟମ୍ ମୁଁ ନେଇଯାଇଛି। ଓକେ ଯାହାକି ଆମ ଗାଡ଼ିରେ ଏଠି ଟଙ୍ଗା ହେଇଛି, ଦେଖ ଏଠି ଗାଡ଼ିରେ ଟଙ୍ଗା ହେଇଛି ନେଇଯାଇଛି, ସେ ସେଠି ଅନେକ ବର୍ଷ ହେବ କାହିଁକିନା ସିଏ ବି ସାଦା ଖାଇଛି ସବୁ ପାଳିରେ। ସୋ ବର୍ତ୍ତମାନ ମୁଁ ତା ପାଇଁ କିଛିଟା ଆଇଟମ୍ ନେଇଯାଇଛି, ସେ ତା'ର ଘରେ ଖାଇବ। ଓକେ ସୋ ବର୍ତ୍ତମାନ ଘରେ ବାହାରିଲେ ପାଖାପାଖି ଆଠଟା, ଆଠଟା ପରେ ଟାଇମ୍ ହେଲାଣି, ସେଠି ଘଣ୍ଟା ବେଳକୁ ଘଣ୍ଟା ପାଖାପାଖି ହେଇଯିବ। ସୋ ବର୍ତ୍ତମାନ ଚାଲ ଯିବା ଘରକୁ, ତମେ ଖାଇଦେ ରୁଟି ଖା, ତାକୁ ଦିଅ ନା ଶନିବାରେ ଦିଅ ନା, ସେ ମା ହାତ ଯଦି ପଚାରିବ ଭାଇଟିକି ରଖିଦେଇ ତମେ ଦେଖିଲେ ଦିଅ ନା, ମୋତେ ଦିଅ ନା ହେଲା। ଇଏ ଆମ ଘରୁ ଆସିଛି ଖାଇବା, ଯେଉଁ ଆମ ବଡ଼ ମା ଘରୁ ବେସନ ଆଳୁ ତରକାରୀ କ୍ଷୀରି ଭାତ ଆସିଛି, ଖଟା କାହିଁକି ଖଟା ଦେଖୁ ହେଇଛି ତ ରୋଷେଇ ଆମେ କିଛି କ'ଣ ତ, ସିଏ ଯାଇଥିଲେ ଦୁଇ ଭାଇ ଯାକ ଯାଇଥିଲେ ବଡ଼ ଭାଇ ମଝିଆ ଭାଇର, ଆଉ ଇଏ ଆମେ କେହି ଯାଇନୁ, ଥୋଇ ଦେଇଥାଏ କିସ ଘରେ। ତ ଫ୍ରେଣ୍ଡ ମୁଁ ତ ଯାଇପାରିଲିନି ବଡ଼ ମାଙ୍କ ଘରକୁ, ଶାଶୁ ଘରକୁ, ତ ଇଏ ଯାଇଥିଲେ, ଇଏ ଯାଇଥିଲେ ଆଉ ମଝିଆ ଭାଇ ଯାଇଥିଲେ, ଯାଇକି ନେଇକିନା ଆସିଛନ୍ତି ମୋ କ୍ଷୀରି ବେସନ ଆଳୁ ତରକାରୀ, ତା ଦେଖେଇଲି। ତ ମୋର ରୁଟି କରିଥିଲି ଘରେ, ମାଆର ଶନିବାର କହି ଆମେ ରୁଟି ଆଉ ଆଳୁ ଭଜା କରିଥିଲେ, ଖାଇସାରିଥିଲି, ପୁଣି ଆଣିଥିଲେ ବେସନ ପୋଟଳ କୁର୍ମା ତରକାରୀ, ତ ସେଇଆକୁ ଚାଲନ୍ତୁ ଖାଇବା। ତ ଇଏ ଆସିକିରି ଶୋଇଛନ୍ତି, ଦେଖଉଛୁ ଶୋଇଛନ୍ତି କ'ଣ। ସୋ ଫ୍ରେଣ୍ଡ ଦେଖ, ସିଏ ଆକ୍ଚୁଆଲି କ'ଣ ବୁଝିପାରିବ, କାଳେ ତା ମନ ଦୁଃଖ ରହିଯିବ, ମୁଁ ସେଇଥିପାଇଁ ସେଠି ବଡ଼ ମାଆଙ୍କୁ କହିଲି, ବଡ଼ ମା ମୋତେ ଟିକେ କ'ଣ ଖାଇବାକୁ ଦେଇଦେବ, ଆଉ କବିତା ଏଇ ବୁବୁ ସକାଶେ ବୁବୁ ହଇରାଣ କରିଦେବ ସେଠି ଗଲେ, ସେଇଥିପାଇଁ ମୁଁ ତାକୁ କହିଲି, ବଡ଼ ମାଆ ମୁଁ ଟିକେ କ'ଣ ଦେଇଦେବି, ମୁଁ ନେଇ କବିତାକୁ ଦେଇଦେବି। ଆଉ ଆକୁ ଯେତେବେଳେ ଫୋନ୍ ମାରିଦେଇଛି, ଇଏ ଡିମାଣ୍ଡ କରି ପକାଇଲା, ଟିକେ କ୍ଷୀରି ଆଣିବ, ଆଉ ଟିକେ କ'ଣ ସାଦା ତରକାରୀ ଆଣିବ, ଟିକେ ଖଟା କ'ଣ କଲ ଦେଇଦେଇଛି, ଆଉ ଏମିତିଆ ଏମିତିଆ ଜିନିଷ ମୁଁ ଟିକେ ନେଇଆଇଲି। ଯେତେ ହେଲେ ମୋ କବିତା କିଏ ତା ପାଇଁ ଟିକେ ନ ଆଣିଲେ ତା ମନଟା ଦୁଃଖ ହେବନି, ଆପଣମାନେ ତ ନିହାତି ଜାଣିଛନ୍ତି, ଆପଣମାନେ ମୁଁ କହୁଛନ୍ତି, ଆଉ ସ୍ତ୍ରୀ ଯଦି ନ ଖାଇବ କିଏ ଖାଇବ, ତ ସେଇଥିପାଇଁ ମୁଁ ଟିକେ ତା ପାଇଁ ନେଇଯାଇଛି, ହେଲା ଟିକେ ଟିକେ କରି ନେଇଯାଇଛି। ସେପଟେ ଆମ ବଡ଼ ଭାଇ ନାନା, ନାନା ଯାଇଥାନ୍ତା, ଆମ ଭାଉଜ ଯିଏ ସେ ଯାଇଥାନ୍ତା କବିତା ନାନା, ଆଉ ତାଙ୍କ ପୁଅ ହଇରାଣ କରୁଛି, ତଥାପି ସେ ପୁଅ ଏଠି ଶୋଇଛି, ଦେଖୁଛି ଏ ଆମର ଏଠି ଦୁଇଟା ଚଙ୍ଗ ମୁଙ୍କୁ ଶୋଇଛନ୍ତି, ଏଠି ପୁଅ ଶୋଇପଡ଼ିଛି, ପୁଅ ଶୋଇଛି, ଲାଇନ ଯାଇଥିଲା ସାଙ୍ଗେ ସାଙ୍ଗେ ଲାଇନ ଆଇଲା, ହଁ ଲାଇନ ଯାଇଥିଲା ଭାରି, ଲାଇନ ସାଙ୍ଗେ ସାଙ୍ଗେ ଆଇଲା। ସୋ ସାଙ୍ଗେ ସାଙ୍ଗେ ଆସିବା ଭିତରେ ଦେଖିଲା, ମୁଁ ତାକୁ କହୁଥିଲି କି ଲାଇନ ଫାଇନ ନାହିଁ, ମୁଁ ଆସିଲାକୁ ଲାଇନ ଚାଲିଯାଏ, ଜୟକା ଆସିଲା। ସୋ ଟିକି ପୁଅ ଏଠି ଶୋଇଛି, ସିଏ ଭାଇଙ୍କ ପାଇଁ ରୋଷେଇ କରୁଛନ୍ତି। ସୋ ଆଉ କାଲି ମୁଁ ଆଉ ଯିବିନି, ଖାଲି ତାଙ୍କର ବାରପତ୍ରୀ ମୋର ଯିବାର ନାହିଁ, ଆଉ ଯଦି ହେବ ବଡ଼ ଭାଇର ଆଉ ଆମ ମାଆର ଯଦି ଯିବେ ଯିବେ, ନହେଲେ ଆମର ଆଉ ଯିବାର ନାହିଁ। ଆଉ ଯେହେତୁ ଗୋଟେ ଆମ ଏଇ ତମେ କାହିଁକି ଖାଉନି ରୁଟି କରି ଦେଖିଲ, ଖାଉନି ଖାଇଥିବ କ'ଣ ବୋଧେ ପେଟିକି, ସେ ରୁଟି ଖାଉନି, ଯେଉଁ ଦିନ ନଥିବ ସେଇଦିନ ଆସି ଖୋଜିବ ଖାଇବା, ରାତିରେ ବିସ୍କିଟ ଅଭ୍ୟାସ ହେଇଯାଏ,
ସେ ଫ୍ରେଣ୍ଡ ପଳେଇ ଯାଉଛି ଘର ଭିତରୁ କାହିଁକିନା ଯେଉଁଦିନ ନଥିବ ସେଦିନ ଆସିବ ଖାଇବାକୁ, ଯେଉଁଦିନ ଥିଲା ରୁଟି ଦେଲାଠୁ ସେ ଖାଉ ନାହିଁ, ଅଜବ ଜିନିଷ ସିଏ ବି ହେଇଗଲାଣି। ତୋ ଫ୍ରେଣ୍ଡ ଏମିତିଆ ଘଟଣା ରହିଲା ଆଜିକାର। ସୋ ମୁଁ ଆଜି ପୁଣି ବୟସ ମୁଦା ଗଲି, ସେଠୁ ପୁଣି ଆସିଲି, ଆସିଲା ପରେ କବିତା ଫବିତା ପାଇଁ ନେଇକି ଆସିଲି। ଆଉ ଆଜି ଯେଉଁ ବୟସ ମୁଦା ଯେଉଁ ସ୍କୁଲଟା ଦେଖାଇଲି, ଯେଉଁ ଭାଇ ଆଉ ଭଉଣୀ ମୋର ଯିଏ କମେଣ୍ଟ କରିଥିଲେ ତାଙ୍କୁ ସେଇ ସ୍କୁଲ ଦେଖାଇଲି, ସେଇଠିକି ମୁଁ ଯାଉଛି ହେଲା। ତୋ ଛୁଆବେଳୁ ସେଇଠି ଆମର ଏନ୍ଜୟ ଥିଲା, ଆଉ ପୁଣି କାଲି ବାରପତ୍ର ଅଛି, ଆଇଁଷ ପାଳି କାଲି ହେଲେ ଆଉ ଯାଇ ହେବ ନାହିଁ। ଆଉ ଆଉ ଗୋଟେ କଥା, ହଁ ମୋତେ ଯେଉଁମାନେ କହିଛନ୍ତି ଭୋଜି ଆଉ ବରଯାତ୍ରୀ ନାଚ ଏସବୁ କାହିଁ ଆମକୁ ଭିଡ଼ିଓରେ, ନାଚ ଅଛି, ନାଚ ଅଛି, କିନ୍ତୁ ତା କ୍ଲିପ୍ ଯେଉଁ ସବୁ ରହିଲା ସେସବୁ ଅଲଗା ମୋବାଇଲରେ ଗୋଟା ହେଇଥିଲା, ଭାରି ଅକଳିଆ ହେଲା। ଓକେ, ସୋ ତାକୁ ମୁଁ ପକେଇ ପାରିଲେ। ଆଉ ଯେଉଁ ଭୋଜି କଥା ରହିଲା, ସୋ ଭୋଜିରେ ତ ସେମିତି କିଛି ଖିଆ ହେଇନଥିଲା, ମୁଁ ଭାବିଲି କାହିଁ ଆଉ ଭୋଜି ଭିଡ଼ିଓ ମୁଁ କରିବି। ଆଉ କାଲି ଆମର ବାରପତ୍ର ସେଠି ସରିଗଲା ପରେ ପୁଣି ଆମର ଆଇଁଷପତ୍ର ହେବ। ଆଉ ସେଇ ଯେଉଁ ଅଣ୍ଡା ଭିଡ଼ିଓ ଆମେ କରିଥିଲୁ ସେଇଟା ଅଜାଣତରେ ଆମେ ସେ ଭିଡ଼ିଓ ମୁଁ ନିଜେ ଆଣିକି ରୋଷେଇ କରୁଥିଲି, କବିତା ଯେଉଁ ଫୋପାଡ଼ି ଦେଇଥିଲା, ତ ସେଇଟା ବି ରିଏଲ, ସେଇଟା କିଛି ଆମେ ମାନେ ସ୍କିପ୍ କରିକି ଆମେ କିଛି ଭିଡ଼ିଓ କରୁନୁ ସେ ଖାଇଦେବା ପାଇଁ। ଓକେ, ସୋ ମୁଁ ବି ଦେଖୁଛି ଆକ୍ଚୁଆଲି ଫ୍ରେଣ୍ଡ ସତ କଥା କହିବି, ମୁଁ କ୍ୟାବ୍ ନ ଲଗେଇଲେ ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛି, କିଛି ଅସୁବିଧା ନାହିଁ ତ? ହେଲେ ମୁଁ ଲଗେଇ ଦେଉଛି ଏଇଥିପାଇଁ, ସରମ ନୁହଁ, ଇଏ ବି ଜାଣିନାହିଁ ନା, ଆପଣ ବି ଜାଣିନାହାନ୍ତି। ଦେଖନ୍ତୁ, ୟୁଟ୍ୟୁବରେ ଯଦି ଆପଣ କାମ କରିବେ, ଆପଣଙ୍କର ଯେଉଁ ଫେସ୍ ରହିଲା, ଏ ଫେସ୍ର ଭ୍ୟାଲୁଟା ବଢ଼ିବ। ଓକେ, ସେଇଟା ସବୁବେଳେ ମନେ ରଖିବ, ଏ ଫେସ୍ଟା ସବୁବେଳେ ସ୍ମାର୍ଟନେସ୍ ଦେଖାଯିବ। ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓ, ଯଦି ଆପଣ ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଏସିଓ ଉପରେ ଯଦି କାମ ଭଲ ରକମ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଇମ୍ପ୍ରୁଭ୍ ହେବ। ଆଉ ପ୍ରଥମ ପ୍ରଥମେ ଆପଣ ଆରମ୍ଭ କରିବେ, ସବୁ ଫେସ୍ ଭ୍ୟାଲୁ ଏତେ ନଥିବ, ଫ୍ୟାସ୍ ଅବାଗିଆ ଦେଖାଯାଉଥିବ, ସେଥିରେ ଆପଣ କେବେ ଇମ୍ପ୍ରୁଭ୍ କରିପାରିବେ ନାହିଁ। ତ ଫେସ୍ଟା ଯେତେ ମାନେ ଭଲ ଦେଖାଯିବ, ଧୀରେ ଧୀରେ ଛଅ ମାସ ସାତ ମାସ ପର୍ଯ୍ୟନ୍ତ ଆପଣ ଭଲ ଭିଡ଼ିଓ ବି କରିବାକୁ ପଡ଼ିବ। ଯଦି କଣ୍ଟିନ୍ୟୁ କରିବେ ତାହେଲେ ଆପଣଙ୍କର ଭିଡ଼ିଓ ନିହାତି ଗ୍ରୋଥ୍ ହେଇଯିବ। ଓକେ, ସୋ ଏଇ ହେଉଛି ଖବର। ତ ଫ୍ରେଣ୍ଡ, ମୋର ଏବେ ତ ଖାଇବା ପିଆ ସରିଗଲା, ଅଧିକା ହେଲାଣି ଟାଇମ୍, 11:15 ଅଛି, ଇଏ ବାପପୁଅ ତାଙ୍କର ଶୋଇଲାଣି। ତ ସେ ଯାହା ଆଣିଥିଲେ ମୁଁ ଟିକେ ଖାଇଦେଲି, କିନ୍ତୁ ଖାଇଥିଲି ଅଲରେଡ଼ି, ପୁଣି ଖାଇଲି। ତ ସେ ବଡ଼ମା ଶାଶୁଙ୍କ ଘରୁ ଆସିଲେ, କାଲି ପୁଣି ବାରପତ୍ରୀ ଅଛି, ସେ କାଲି ତାଙ୍କର ଯିବେ, ଯଦି ଯିବେ ଯିବେ ନହେଲେ ମୁଁ ଜାଣିନାହିଁ। ତ ରହୁଛି ଫ୍ରେଣ୍ଡ, ଏଇଠି ରଖୁଛି, ଭିଡ଼ିଓଟା ବେଶୀ ବଡ଼ କରିବାକୁ ଚାହୁଁନାହିଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯଦି ଭିଡ଼ିଓରେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ରହୁଛି, ବାଏ ବାଏ, ଟେକ୍ କେୟାର।